ଭାବନାର ଶୁଦ୍ଧତା ହିଁ ସଫଳତାର ମୂଳ ମନ୍ତ୍ର। ସଫଳତା କାର୍ଯ୍ୟ ପ୍ରକ୍ରିୟା ସହିତ ଜଡ଼ିତ। ସଫଳ ବ୍ୟକ୍ତି ଆଗକୁ ବଢ଼ି ଚାଲନ୍ତି। ସେମାନେ ଭୁଲ କରନ୍ତି, କିନ୍ତୁ ଛାଡ଼ନ୍ତି ନାହିଁ କିମ୍ବା ସେ କାର୍ଯ୍ୟ ପ୍ରକ୍ରିୟାରୁ ବାହାରନ୍ତି ନାହିଁ। ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ରାସ୍ତା ମିଳିଯିବ। ଯଦି କିଛି କରିବା ପାଇଁ ନ ଚାହୁଁଛନ୍ତି, ତାହେଲେ ବାହାନା ମିଳିଯିବ। ବିନା ଉତ୍ସାହର୍ଷରେ ବିଫଳତାରୁ ବିଫଳତା ଦେଇ ଗତି କରିବା ହିଁ ସଫଳତା। ଯାହା ଭିତରେ ଉତ୍ସାହ ଅଛି, ସେ କେବେ ବି ଦୁଃଖ ଦୁର୍ଦ୍ଦଶାରେ ନଷ୍ଟ ହୁଏ ନାହିଁ। ଉତ୍ସର୍ଗୀକୃତ ଭାବେ ନିଜ କର୍ତ୍ତବ୍ୟର ପାଳନ ହିଁ ଆନନ୍ଦର ଉତ୍ସ। ସଫଳତା ଶେଷ ନୁହେଁ, ବିଫଳତା ମାରାତ୍ମକ ନୁହେଁ। ଉତ୍ସାହ ସହିତ ନିରନ୍ତର ଚାଲିବା ହିଁ ସବୁକିଛି।